ଚଳିତ ଫିଫା ବିଶ୍ୱକପ୍ 2022 କାତାରରେ ଧୁମଧାମରେ ଆୟୋଜନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଅନେକ ଅଲଟ ପାଲଟ ଦେଖିବାକୁ ମିଳିଛି। ଏହାସହ ଫିଫା ବିଶ୍ୱକପ୍ 2022 ଅନେକ କାରଣରେ ବିବାଦ ରହିଆସିଛି। ଫିଫା ବିଶ୍ୱକପ୍ 2022ରୁ ପର୍ତ୍ତୁଗାଲ ଦଳ ବାହାର ହୋଇଯାଇଛି। ଏହାପରେ ମହାନ ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ ଆନ୍ତର୍ଜାତିକ ଫୁଟବଲରୁ ଅବସର ନେବାର ସଙ୍କେତ ମଧ୍ୟ ଦେଇଛନ୍ତି। ସେ ପୁନର୍ବାର ପର୍ତ୍ତୁଗାଲ ପାଇଁ ଖେଳିବେ କି ନାହିଁ ବୋଲି ତାହା ନିଶ୍ଚିନ୍ତ କରିନାହାନ୍ତି, କିନ୍ତୁ ପରିସ୍ଥିତିର ବ୍ୟାଖ୍ୟା ପାଇଁ ଖୋଲା ରଖିଛନ୍ତି। ଏହି ସମୟରେ ଭାରତର ଷ୍ଟାର ବିରାଟ କୋହଲି ସୋସିଆଲ ମିଡିଆରେ କ୍ରିଷ୍ଟିଆନୋ ରୋନାଲ୍ଡୋ ପାଇଁ ଏକ ଭାବପ୍ରବଣ ପୋଷ୍ଟ ସେୟାର କରିଛନ୍ତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ଟ୍ୱିଟ୍ କରିଛନ୍ତି ଯେ ଆପଣ ଏହି କ୍ରୀଡ଼ାରେ ତଥା ଦୁନିଆର କ୍ରୀଡ଼ା ପ୍ରଶଂସକଙ୍କ ପାଇଁ ଯାହା କରିଛନ୍ତି ତାହା କୌଣସି ଟ୍ରଫି କିମ୍ବା ଟାଇଟଲ ଠାରୁ କମ୍ ନୁହେଁ। କୌଣସି ଟାଇଟଲ ଏହା କହିପାରିବ ନାହିଁ ଆପଣ ଲୋକଙ୍କ ଉପରେ କ'ଣ ପ୍ରଭାବ ପକାଇଛନ୍ତି। ଓ ଯେତେବେଳେ ଆମେ ଆପଣଙ୍କୁ ଖେଳୁଥିବାର ଦେଖୁଥାଉ ତ ମୁଁ ଓ ସାରା ଦୁନିଆର ଲୋକ କ'ଣ ଅନୁଭବ କରନ୍ତି ତାହା ଭଗବାନଙ୍କ ତରଫରୁ ଏକ ଉପହାର। କିଙ୍ଗ କୋହଲି ଆହୁରି ଲେଖିଛନ୍ତି ଯେ ଜଣେ ବ୍ୟକ୍ତିଙ୍କ ପାଇଁ ଏକ ବାସ୍ତବିକ ଆଶୀର୍ବାଦ ଯିଏ ପ୍ରତିଥର ନିଜ ହୃଦୟରୁ ଖେଳନ୍ତି, ଏବଂ କୌଣସି କ୍ରୀଡ଼ାବିତଙ୍କ ପାଇଁ କଠିନ ପରିଶ୍ରମ ନିଷ୍ଠା ଏବଂ ପ୍ରକୃତ ପ୍ରେରଣା ଅଟେ। ଆପଣ ମୋ ପାଇଁ ସର୍ବକାଳୀନ ମହାନ। ଏଠାରେ ଆପଣଙ୍କୁ କହି ରହୁଛି ଯେ ରବିବାର ଦିନ କ୍ରିଷ୍ଟିଆନୋ ରୋନାଲ୍ଡୋ କହିଥିଲେ ଯେ କାତାର ବିଶ୍ୱକପ୍ରୁ ପର୍ତ୍ତୁଗାଲ ବାହାର ହେବା ପରେ ତାଙ୍କ ସ୍ୱପ୍ନ ଶେଷ ହୋଇଯାଇଛି। କ୍ରିଷ୍ଟିଆନୋ ରୋନାଲ୍ଡୋ ଇନ୍ଷ୍ଟାଗ୍ରାମରେ ଲେଖିଛନ୍ତି ଯେ ପର୍ତ୍ତୁଗାଲ ପାଇଁ ବିଶ୍ୱକପ୍ ଜିତିବା ମୋ କ୍ୟାରିୟରର ସବୁଠାରୁ ବଡ଼ ତଥା ମହତ୍ତ୍ୱାକାଂକ୍ଷୀ ସ୍ୱପ୍ନ ଥିଲା। ସୌଭାଗ୍ୟବଶତଃ ମୁଁ ପର୍ତ୍ତୁଗାଲ ସମେତ ଆନ୍ତର୍ଜାତିକ ସ୍ତରରେ ଅନେକ ଟାଇଟଲ୍ ଜିତିଛି। କ୍ରିଷ୍ଟିଆନୋ ରୋନାଲ୍ଡୋ ସ୍ୱିଜରଲ୍ୟାଣ୍ଡ ବିପକ୍ଷ ଫିଫା ବିଶ୍ୱକପ୍ ରାଉଣ୍ଡ 16ରେ ଓ ମରକୋ ବିପକ୍ଷ କ୍ୱାର୍ଟର ଫାଇନାଲ